କଳିଯୁଗରେ ଏ ସମ୍ଭବ ଏବଂ ଏ ସୁବିଧା ରହିଛି। କେବଳ ଆମକୁ ସାଧୁ ସଙ୍ଗ କରିବାର ଆବଶ୍ୟକତା ରହିଛି। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି। ଯେ ସାଧୁ ସଙ୍ଗର ଏପରି ମହିମା ରହିଛି ଯେ ଜଣେ ଯଦି ଆମେ ପ୍ରକୃତ ସାଧୁ ବୈଷ୍ଣବଙ୍କର ସଙ୍ଗ ଲାଭ କରିପାରିବା ତାହେଲେ ଆମେ ଜୀବନରେ ସର୍ବସିଦ୍ଧିକୁ ପ୍ରାପ୍ତ ହୋଇପାରିବା। କିନ୍ତୁ ଆମେ ଜାଣିବା ଆବଶ୍ୟକ ଯେ ପ୍ରକୃତ ସାଧୁ କିଏ। ଅପିଚେତ୍ ସୁଦୂର ଆଚାରୋ ଭଜନ୍ତେ ମାଂ ଅନନ୍ୟବା ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହୋଇଥାଏ। ସେହି ବ୍ୟକ୍ତିକୁ ସାଧୁ କୁହାଯିବ ଯେ ଅନନ୍ୟ ଭାବରେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୋଇଛି। କେବଳ ବେଶ ଧାରଣ ଦ୍ୱାରା ଆମେ କାହାକୁ ସାଧୁ ବୋଲି କହିପାରିବା ଯେ ଜଣେ ଗେରୁଆ ବସ୍ତ୍ର ଧାରଣ କରିଛି ବା ଲମ୍ବା ଦାଢ଼ି ରଖିଛି ବା ବାଳ ରଖିଛି ସେଥିରେ ସାଧୁ ଚିହ୍ନା ଯାଏନି। ଯଦି ଆମେ ପ୍ରକୃତ ସାଧୁ ଚିହ୍ନିବାକୁ ଚାହୁଁ ତାହେଲେ ଆମକୁ ଦେଖିବାର ଅଛି ଯେ ସେ ବ୍ୟକ୍ତି ଜଣଙ୍କ କେତେ ଭଗବାନ କୃଷ୍ଣଙ୍କ ପ୍ରତି ସମର୍ପିତ, ଭଗବାନ କୃଷ୍ଣଙ୍କର ଭକ୍ତ, ଯେ ସବୁ ସମୟରେ କୃଷ୍ଣଙ୍କର ଚିନ୍ତା କରୁଛି, କୃଷ୍ଣଙ୍କର ନାମ ଜପ କରୁଛି ଏବଂ କୃଷ୍ଣଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି, ସିଏ ହେଉଛି ପ୍ରକୃତ ସାଧୁ। ସାଧୁ ରେବ ସମନ୍ତ ଭଗବାନ କୃଷ୍ଣ କହୁଛନ୍ତି ଯେ ଅପିଚେତ୍ ସୁଦୂରାଚାର ଭଜନ୍ତେ ମାଂ ଅନନ୍ୟ ଭାଗ, ଯେ ମୋର ଭଜନ କରୁଛି ଭଗବାନ କୃଷ୍ଣ କହୁଛନ୍ତି। ଭଜନ୍ତେ ମାଂ ଅନନ୍ୟ ଭାଗ, ଅନନ୍ୟ ଭାବରେ ନ ଅନ୍ୟ ଅନନ୍ୟ ଅନ୍ୟ କାହାରି ଭକ୍ତି କରୁନି, କେବଳ ମୋର ଭଜନ କରୁଛି, ମୋର ଭକ୍ତି ଆଚରଣ କରୁଛି ଭଗବାନ କୃଷ୍ଣ କହୁଛନ୍ତି। ଏପରି ଯେଉଁମାନେ ଅନନ୍ୟ ଭକ୍ତ ସେମାନେ ପ୍ରକୃତ ସାଧୁ ପଦବାଚ୍ୟ। ଅନେକ ଅଛନ୍ତି ଯେ ଭଗବାନ ବିଷ୍ଣୁଙ୍କର ବି ଭକ୍ତି କରିବେ, ଦେବାଦେବୀମାନଙ୍କର ବି ଭକ୍ତି କରିବେ, ସମସ୍ତଙ୍କର ଭକ୍ତି କରିବେ, ତାର ଅର୍ଥ ସେମାନେ ପ୍ରକୃତ କାହାର ଭକ୍ତ ନୁହନ୍ତି। ସେମାନେ ଭାବନ୍ତି ଯେ ଏ ଦେବାଦେବୀଙ୍କ ନିକଟକୁ ଆମେ ଗଲେ ଯଦି ଏ ଦେବାଦେବୀ କିଛି ଆମର କାମନା ପୂର୍ଣ୍ଣ ନ କରିପାରିଲେ ଅନ୍ୟ କାହା ପାଖକୁ ଯିବା, ଅନ୍ୟ କେହି ଦେବାଦେବୀ ପୂର୍ଣ୍ଣ ନ କରିପାରିଲେ ଅନ୍ୟ କାହା ପାଖକୁ ଯିବା, ସମସ୍ତଙ୍କୁ ଧରୁଥିବା ହେଲେ କିଏ ହେଲେ ତ ଜଣେ କୃପା କରିବ। ତାର ଅର୍ଥ ଏମାନେ ସେପରି ଭକ୍ତମାନେ ଯେଉଁମାନେ ସମସ୍ତଙ୍କର ଭକ୍ତ, ସେ କାହାରି ଭକ୍ତ ନୁହନ୍ତି। ସେମାନଙ୍କର କାହା ପ୍ରତି ବ୍ୟକ୍ତିଗତ ନିଷ୍ଠା ନାହିଁ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଅନନ୍ୟ, ଅନନ୍ୟ ଶବ୍ଦର ପ୍ରୟୋଗ କରୁଛନ୍ତି, ନା ଅନ୍ୟ ଅନନ୍ୟ, ଅନ୍ୟ କାହାରି ଭକ୍ତ ନୁହେଁ, କେବଳ ମୋ ପ୍ରତି ସମର୍ପିତ ହେଇଛି, ମୋ ବିନା ମୋର ଭକ୍ତ ଅନ୍ୟ କାହାରିକୁ ଜାଣେ ନାହିଁ। ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ନା ମମ ବୈଷ୍ଣବ ପ୍ରାଣ। ଯେ ସାଧୁ ବୈଷ୍ଣବ ତାଙ୍କ ହୃଦୟରେ ସବୁ ସମୟରେ ଗୋବିନ୍ଦ କୃଷ୍ଣ ବିଶ୍ରାମ କରିଥାନ୍ତି, ଅର୍ଥାତ୍ ସେ ସବୁ ସମୟରେ ହୃଦୟରେ ଗୋବିନ୍ଦଙ୍କୁ କୃଷ୍ଣଙ୍କୁ ସ୍ମରଣ କରିଥାନ୍ତି, କୃଷ୍ଣଙ୍କ ପ୍ରତି ସମର୍ପିତ ହୋଇଥାନ୍ତି ଏବଂ କୃଷ୍ଣଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି। ତେଣୁ ଏପରି ଭକ୍ତମାନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଏପରି ବୈଷ୍ଣବ, ଏପରି ଭକ୍ତ ମୋର ପ୍ରାଣ ସଦୃଶ। ତେଣୁ ଏପରି ବୈଷ୍ଣବମାନେ ଯେପରି ଭଗବାନଙ୍କୁ ହୃଦୟରେ ଧାରଣ କରିଥାନ୍ତି, ଭଗବାନ ମଧ୍ୟ ଏପରି ଭକ୍ତମାନଙ୍କୁ ନିଜ ହୃଦୟରେ ଧାରଣ କରିଥାନ୍ତି। ସାଧୁନାଂ ହୃଦୟେ ମହ୍ୟମ୍,
ସେ ସାଧୁମାନେ ମୋର ହୃଦୟରେ ରହିଛନ୍ତି। ସାଧୁନା ହୃଦୟ ତୁ ଅହମ୍, ସାଧୁମାନଙ୍କ ହୃଦୟରେ ମୁଁ ରହିଛି ଆଉ ସାଧୁମାନେ ମୋର ହୃଦୟରେ ରହିଛନ୍ତି। ତେଣୁ ଯେଉଁମାନେ ଏପରି ଅନନ୍ୟ ଭକ୍ତ ସେହିମାନେ ହିଁ ପ୍ରକୃତ ସାଧୁ ପଦବାଚ୍ୟ, ଏବଂ ଏପରି ସାଧୁମାନଙ୍କର ସଙ୍ଗଲାଭ ଦ୍ୱାରା ଆମେ ମଧ୍ୟ ଭଗବାନଙ୍କର ଅନନ୍ୟ ଭକ୍ତ ହୋଇପାରିବା। ଆମେ ଯଦି ଅନନ୍ୟ ଭକ୍ତଙ୍କର ସଙ୍ଗଲାଭ କରିବା ତାହେଲେ ଆମେ ମଧ୍ୟ ଭଗବାନଙ୍କର ଅନନ୍ୟ ଭକ୍ତ ହୋଇପାରିବା। ଅନନ୍ୟ ଭକ୍ତ ହେବାର କାମନା ଆମ ହୃଦୟରେ ଜାତ ହେବ। ଆଉ ଯେଉଁମାନେ ସାଧୁ ନୁହନ୍ତି, ଯେଉଁମାନେ ସଂସାର ଭୋଗ ପ୍ରତି ଯେଉଁମାନେ ଆଗ୍ରହୀ, ଆମେ ଯଦି ସେପରି ବିଷୟୀ ବ୍ୟକ୍ତିମାନଙ୍କର ସଙ୍ଗ କରିବା ତାହେଲେ ଆମେ ମଧ୍ୟ ତାଙ୍କରି ପରି ହେବା, ଆମେ ମଧ୍ୟ ବିଷୟୀ ହେଇଯିବା, ଆମେ ମଧ୍ୟ ଭୋଗୀ ହେଇଯିବା, ଭୋଗ କାମନା ଆମ ହୃଦୟରେ ଜାତ ହେବ। ତେଣୁ ସଙ୍ଗର ବହୁତ ବଡ଼ ପ୍ରଭାବ ରହିଛି ଯେ ଆମେ କିପରି ବ୍ୟକ୍ତିଙ୍କର ସଙ୍ଗ କରୁଛୁ। ଶ୍ରୀ ପ୍ରଭୁପାଦ ମହାରାଜ ଜଣେ ଶୁଦ୍ଧ ବୈଷ୍ଣବ ଲକ୍ଷ ଲକ୍ଷ କୃଷ୍ଣ ଭକ୍ତରେ ପରିଣତ କରିଦେଲେ ଲୋକମାନେ, କେବଳ ନିଜ ସଙ୍ଗ ପ୍ରଦାନ କରେ। ଆଉ ସାଧୁ ସଙ୍ଗର ଅର୍ଥ କ'ଣ? କେବଳ ସାଧୁ ସଙ୍ଗର ଅର୍ଥ ନୁହେଁ ଯେ ଆମେ କେବଳ ସାଧୁଙ୍କୁ ଯାଇ ପ୍ରଣାମ କରିବା ଆଉ ତାଙ୍କୁ ଫୁଲ ମାଳା ଚଢ଼ାଇବା, ଇଏ ସାଧୁ ସଙ୍ଗ ନୁହେଁ। ଇଏ ଅବଶ୍ୟ କର୍ତ୍ତବ୍ୟ, ସାଧୁଙ୍କ ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରିବା, କିନ୍ତୁ ପ୍ରକୃତ ସାଧୁ ସଙ୍ଗ ହେଉଛି ଶ୍ରବଣ ଦ୍ୱାରା। ଶ୍ରବଣ ଦ୍ୱାରା ସାଧୁ ସଙ୍ଗ ହେବ। ଯଦି ଶ୍ରବଣ କରିବାର ଆଗ୍ରହ ଆମର ନାହିଁ, ସାଧୁଙ୍କ ନିକଟକୁ ଯିବା ତାଙ୍କଠାରୁ ଶ୍ରବଣ କରିବାର ଆଗ୍ରହ ନାହିଁ। ଏଠାରେ ମୁଁ ଦେଖୁଛି କିଛି ଭକ୍ତ ବସିଛନ୍ତି ଯେଉଁମାନେ ଆନନ୍ଦରେ ଶୋଇଛନ୍ତି, ଶ୍ରବଣ କରିବାର ଆଗ୍ରହ ନାହିଁ, ସେଥିପାଇଁ ନିଦ ଆସୁଛି। ଇଏ ସାଧୁ ସଙ୍ଗ ନୁହଁ ଯେ ଆମେ ଯାଇଥିଲୁ ମହାରାଜ କ୍ଲାସ୍ ଦେଲେ ଆମେ ରେମଣା ବୁଲିକରି ଆସିଲୁ, ଇଏ ସାଧୁ ସଙ୍ଗ ନୁହଁ। ସାଧୁ ସଙ୍ଗ ମାନେ ଆମର ଶ୍ରବଣ ପ୍ରତି ଆଗ୍ରହ ରହିବା ଆବଶ୍ୟକ, ଏବଂ ଶ୍ରବଣ କରିବା ପାଇଁ ଆମେ ସବୁକିଛି ତ୍ୟାଗ କରି ଆମେ କିପରି ସାଧୁଙ୍କ ମୁଖରୁ, ଶୁଦ୍ଧ ସାଧୁଙ୍କ ମୁଖରୁ ଶ୍ରବଣ କରିବା, ଯାହାଦ୍ୱାରା ଆମ ହୃଦୟରେ କିଛି ପରିବର୍ତ୍ତନ ହେବ, ହୃଦୟ ଶୁଦ୍ଧ ହେବ, ଆମେ କିଛି ଲାଭାନ୍ୱିତ ହେବ। ସାଧୁଙ୍କର ଆଦେଶକୁ ଆମେ ପାଳନ କରିବା, ତାଙ୍କର କଥା ଶ୍ରବଣ କରି କୃଷ୍ଣଙ୍କ ପ୍ରତି ଉନ୍ମୁଖ ହେବା, ଇଏ ହେଉଛି ପ୍ରକୃତ ସାଧୁ ସଙ୍ଗ। ତେଣୁ ଆମେ ଯଦି ପ୍ରକୃତ ସାଧୁ ସଙ୍ଗ କରୁ ତାହେଲେ ନିଶ୍ଚିତ ଭାବରେ ଆମେ ସାଧୁ ହୋଇପାରିବା, ନିଶ୍ଚିତ ଭାବରେ ଆମେ ବୈଷ୍ଣବ ହୋଇପାରିବା, ଭଗବାନଙ୍କର ଅନନ୍ୟ ଭକ୍ତ ହୋଇପାରିବା।